ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ଅପ୍ସନ୍ ଏ ସ୍ୱିଜରଲ୍ୟାଣ୍ଡ, ଅପ୍ସନ୍ ବି ଗ୍ରୀନଲ୍ୟାଣ୍ଡ, ଅପ୍ସନ୍ ସି ଆଇସଲ୍ୟାଣ୍ଡ, ଅପ୍ସନ୍ ଡି ଭୁଟାନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଆଇସଲ୍ୟାଣ୍ଡ। ନେକ୍ସଟ, କେଉଁ ଗଛରେ ଫୁଲ ଫୁଟିଲେ ଗଛଟି ମରିଯାଏ? ଅପ୍ସନ୍ ଏ ବରଗଛ, ଅପ୍ସନ୍ ବି ବାଉଁଶ ଗଛ, ଅପ୍ସନ୍ ସି ନଡ଼ିଆ ଗଛ, ଅପ୍ସନ୍ ଡି କଦଳୀ ଗଛ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ବାଉଁଶ ଗଛ। ନେକ୍ସଟ, ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପ୍ସନ୍ ଏ ଧାତୁ ରୋଗ, ଅପ୍ସନ୍ ବି ସୁଗାର, ଅପ୍ସନ୍ ସି ଏସିଡ଼ିଟି, ଅପ୍ସନ୍ ଡି କୋଷ୍ଠକାଠିନ୍ୟ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି କୋଷ୍ଠକାଠିନ୍ୟ। ନେକ୍ସଟ, ଭାରତରେ ପ୍ରଥମେ ମେଟ୍ରୋ ଟ୍ରେନ୍ କେଉଁଠାରେ ଚାଲିଥିଲା? ଅପ୍ସନ୍ ଏ ମୁମ୍ବାଇ, ଅପ୍ସନ୍ ବି ଦିଲ୍ଲୀ, ଅପ୍ସନ୍ ସି ବାଙ୍ଗାଲୋର, ଅପ୍ସନ୍ ଡି କୋଲକାତା। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି କୋଲକାତା। ନେକ୍ସଟ, ଭାରତର ରାଷ୍ଟ୍ରପତିଙ୍କ ଦରମା କେତେ? ଅପ୍ସନ୍ ଏ 2 ଲକ୍ଷ, ଅପ୍ସନ୍ ବି 3 ଲକ୍ଷ, ଅପ୍ସନ୍ ସି 4 ଲକ୍ଷ, ଅପ୍ସନ୍ ଡି 5 ଲକ୍ଷ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି 5 ଲକ୍ଷ। ନେକ୍ସଟ, କେଉଁ ପକ୍ଷୀର ଆଖି ତାର ମସ୍ତିଷ୍କ ଠାରୁ ବଡ଼ ଅଟେ? ଅପ୍ସନ୍ ଏ ମୟୂର, ଅପ୍ସନ୍ ବି ହଂସ, ଅପ୍ସନ୍ ସି ଓଟ ପକ୍ଷୀ, ଅପ୍ସନ୍ ଡି ବତକ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଓଟ ପକ୍ଷୀ। ନେକ୍ସଟ, ଭାରତରେ କେବେ ଏଟିଏମ୍ ସେବା ଆରମ୍ଭ ହୋଇଥିଲା? ଅପ୍ସନ୍ ଏ 1987, ଅପ୍ସନ୍ ବି 1990, ଅପ୍ସନ୍ ସି 1999, ଅପ୍ସନ୍ ଡି 2000। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଏ 1987। ନେକ୍ସଟ, ଜଣେ ମଣିଷ ନ ଶୋଇ କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଅପ୍ସନ୍ ଏ 5 ଦିନ, ଅପ୍ସନ୍ ବି 10 ଦିନ, ଅପ୍ସନ୍ ସି 11 ଦିନ, ଅପ୍ସନ୍ ଡି 13 ଦିନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି 11 ଦିନ। ନେକ୍ସଟ, କେଉଁ ଦେଶର ଲୋକ ଭାରତରେ ବୁଲିପାରିବେନି? ଅପ୍ସନ୍ ଏ ପାକିସ୍ତାନ, ଅପ୍ସନ୍ ବି ଚୀନ, ଅପ୍ସନ୍ ସି ଉତ୍ତର କୋରିଆ, ଅପ୍ସନ୍ ଡି ସାଉଦି ଆରବ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ଉତ୍ତର କୋରିଆ। ନେକ୍ସଟ, ଭାରତର ଜାତୀୟ ସଙ୍ଗୀତ ଗାଇବାକୁ କେତେ ସମୟ ଲାଗିଥାଏ? ଅପ୍ସନ୍ ଏ 30 ସେକେଣ୍ଡ, ଅପ୍ସନ୍ ବି 45 ସେକେଣ୍ଡ, ଅପ୍ସନ୍ ସି 52 ସେକେଣ୍ଡ, ଅପ୍ସନ୍ ଡି 65 ସେକେଣ୍ଡ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି 52 ସେକେଣ୍ଡ। ନେକ୍ସଟ, କୋଲଗେଟ୍ରେ କାହାର ମାଂସ ମିଶାଇଥାଏ? ଅପ୍ସନ୍ ଏ କୁକୁଡ଼ା, ଅପ୍ସନ୍ ବି ଛେଳି, ଅପ୍ସନ୍ ସି ଘୁଷୁରୀ, ଅପ୍ସନ୍ ଡି କାହାର ନୁହେଁ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି କାହାର ନୁହେଁ। ନେକ୍ସଟ, ଜଣେ ସୁସ୍ଥ ମନୁଷ୍ୟ ଶରୀରରେ କେତେ ଲିଟର ରକ୍ତ ରହିଥାଏ? ଅପ୍ସନ୍ ଏ 3 ଲିଟର, ଅପ୍ସନ୍ ବି 5 ଲିଟର, ଅପ୍ସନ୍ ସି 8 ଲିଟର, ଅପ୍ସନ୍ ଡି 10 ଲିଟର। ଯଦି ଏହାର ଉତ୍ତର ଆଣିଛନ୍ତି ଆମକୁ କମେଣ୍ଟ କରନ୍ତୁ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।